ଅସହାୟ ଟିକିନାଙ୍କ ପାଇଁ ବଢ଼ିଲା ସହାୟତାର ହାତ। ଦୁଇ ମାସର ରାସନ ସାମଗ୍ରୀ ଯୋଗାଇଲେ ପ୍ରବାସୀ ଓଡ଼ିଆ। ଘରଖଣ୍ଡିଏ ଅଭାବରୁ ଝୁମ୍ପୁଡ଼ିରେ ବିତୁଛି ଜୀବନ। ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ମହିଳାଙ୍କ ପ୍ରତି ବଢ଼ିଲା ସହାୟତାର ହାତ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ବିଏମ୍ସି 19 ନମ୍ବର ୱାର୍ଡ଼ର ଅସହାୟ ମହିଳା ଟିକିନା ରାଉତଙ୍କ କଥା। ସ୍ୱାମୀ ପରିତ୍ୟକ୍ତା ଏହି ଅସହାୟ ମହିଳା ଦୀର୍ଘ ବର୍ଷ ହେବ ଏକୁଟିଆ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ତାଙ୍କ ପାଇଁ ଆଜି ବି ଅପହଞ୍ଚ ପାଲଟିଛି। ତେବେ ଏ ନେଇ ପ୍ରଥମେ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୁଦୂର ବେଙ୍ଗାଲୁରୁ ଟିକିନାଙ୍କ ପ୍ରତି ସହାୟତାର ହାତ ବଢ଼ିଛି। ବେଙ୍ଗାଲୁରୁରେ କାର୍ଯ୍ୟରତ ପ୍ରବାସୀ ଓଡ଼ିଆ ଯାଜପୁରର ହୃଦାନନ୍ଦ ପୃଷ୍ଟି ଭିଡ଼ିଓ କଲ୍ ମାଧ୍ୟମରେ ଟିକିନାଙ୍କ ଦୁଃଖ ସୁଖ ବୁଝିବା ସହ ଦୁଇ ମାସ ପାଇଁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଅର୍ଗସ୍ରୁ ତମର ପ୍ରଥମେ ଦେଖିଲି, ଏଇଟା ଦେଖିଲା ପରେ ଆମେ ଆସିଲୁ ହେଲ୍ପ କରିବା ପାଇଁ। ଆଉ ହୃଦାନନ୍ଦ ଯିଏ ଅଛନ୍ତି ସେ ବି ମୋ ଆମର ଆମେ ମାନେ ଏକାଠି କାମ କରୁଛୁ, ସେ ବି ମୋତେ ପଠାଇଲେ ଯେ ଏଠି ଯାଇକି ଆମ ତାଙ୍କୁ ହେଲ୍ପ କରିବା ପାଇଁ। ମୁଁ ତାଙ୍କୁ କହିଛି ବି ମେଡ଼ିସିନ୍ ଭଲମନ୍ଦ ଯାହା ଦରକାର ଅଛି ଆମକୁ କହିଲେ ଆମେ ଆଣିକି ଆପଣ ଯଦି ସରକାର ତରଫରୁ କିଛି ତାଙ୍କୁ ମିଳିବ ବି ବହୁତ ଉପକୃତ ସେ ହେବେ। ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କ ଏହି ସହାୟତା ପାଇଁ ଟିକିନାଙ୍କ ମୁହଁରେ ଟିକେ ହସ ଫୁଟିଥିବା ବେଳେ ଖବର ପ୍ରସାରଣ ପାଇଁ ସେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଖବର ପ୍ରସାରଣ ପରେ ବେସରକାରୀ ସ୍ତରରେ ଟିକିନାଙ୍କ ପ୍ରତି ସହାୟତାର ହାତ ବଢ଼ିଥିବା ବେଳେ ବିଏମ୍ସି ପ୍ରଶାସନର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ପ୍ରଥମ ମୋତେ ଗୋଟେ ପୁଅ ବେଙ୍ଗାଲୁରୁ ଜିନିଷ ଦେଇ ପଠାଇଛି, ଆଉ ସରକାରର ମୁଁ କିଛି ପାଇନି, ହେଲେ ବି ସେମାନେ ସେ ପୁଅ ବେଙ୍ଗାଲୁରୁ ମୋତେ ଏଇ ଜିନିଷ କିଛି ପଠାଇକି ମୋତେ ପଠାଇଛନ୍ତି, ସାହାଯ୍ୟ କରିଛନ୍ତି। ସେ ପୁଅଙ୍କୁ ମା ମଙ୍ଗଳ ଭଲରେ ରଖନ୍ତୁ। ଧନ୍ୟବାଦ ଦେବି ଅର୍ଗସ୍ ଟିଭିକୁ। ଅର୍ଗସ୍ ଟିଭି ତରଫରୁ ଆଜି ବେସରକାରୀ ସୂତ୍ରରୁ କିଛି ସାହାଯ୍ୟ ମିଳିଛି ଏ ମହିଳାଙ୍କୁ, ଏବଂ ସରକାରୀ ସୂତ୍ରରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯଦି ସରକାରୀ ସୂତ୍ରରୁ କିଛି ମିଳନ୍ତା, ତାକୁ ଗୋଟେ ସ୍ଥାୟୀ ବାସଗୃହ କିମ୍ବା ଲାଇଟ୍ ପାଣି ଏସବୁ ଟିକେ ଯୋଗାଇଦେଲେ ସିଏ ଅବଶ୍ୟ ଟିକେ ଶାନ୍ତିରେ ରୁହନ୍ତା। ଏହା ହେଉଛି ସରକାରଙ୍କୁ ଅନୁରୋଧ କରାହେଉଛି ଯେ ତାଙ୍କ ତରଫରୁ ସେ କିଛି ସାହାଯ୍ୟ କରନ୍ତୁ। ତେବେ ଅସହାୟ ଟିକିନାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ପ୍ରଶାସନର ଶୁଭଦୃଷ୍ଟିରେ କେବେ ପଡ଼ୁଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।